ନମସ୍କାର ଶ୍ରୋତାବନ୍ଧୁ, ମୁଁ ରାଜେଶ ଆଉ ଆପଣମାନେ ଶୁଣୁଛନ୍ତି ରାଜୁର ଡାଏରୀ। ଆଜିର ଶୀର୍ଷକ ୟୁଜ୍ ଆଣ୍ଡ ଥ୍ରୋ ସମ୍ପର୍କ। ଲେଖିଛନ୍ତି ଶ୍ରୀବାସ ନାୟକ। ସେଦିନ କ୍ଲାସ୍ ହେବ ବୋଲି ଆମେ ସବୁ ବସିଥାଉ। କିଛି ପିଲା ସାଙ୍ଗମାନଙ୍କ ସହ ଗପୁଥାନ୍ତି, କିଛି ଫୋନ୍ରେ ବ୍ୟସ୍ତ ଥାଆନ୍ତି, ଆଉ କିଛି ଝିଅ ସାଙ୍ଗଙ୍କ ସହ ଗପୁଥାନ୍ତି। ଏହି ସମୟରେ ହାତରେ ବହି, ଭ୍ୟାନିଟି ଧରି ରାଗ ରାଗ ମୁହଁରେ କ୍ଲାସ୍ ଭିତରକୁ ପଶି ଆସିଲେ ଅଧ୍ୟାପିକା। ପିଲାଙ୍କ ଗୁଡ୍ ମର୍ଣ୍ଣିଂର ପ୍ରତିଉତ୍ତର ମଧ୍ୟ ଦେଲେ ନାହିଁ। ତାଙ୍କୁ ଦେଖି ଲାଗୁଥିଲା ସେ ବହୁତ ରାଗିଛନ୍ତି। ଆଟେଣ୍ଡାନ୍ସ ଖାତା ଖେଳାଉ ଖେଳାଉ କହିଲେ, "ଏଇନେ ମ୍ୟାଡ଼ମକୁ ମାନୁଛ, ପୁଣି +3କୁ ଗଲେ ଆଉ ପଚାରିବ ନାହିଁ। ଏଇ ତ ଆଜିକାଲିର ସମ୍ପର୍କ।" "ନା ମ୍ୟାଡ଼ମ, ଆପଣ ସେମିତି କାହିଁ ଭାବୁଛନ୍ତି?" ସବୁ ପିଲା ଏକା ସ୍ୱରରେ ଉତ୍ତର ଦେଲେ। "ଭାବିବି କାହିଁକି? ଦେଖୁଛି ପରା। ତମରି ଭଳି ଗୋଟିଏ ପିଲା +2ରେ ପଢ଼ୁଥିଲା। ବୁଝି ନ ପାରିଲେ ସବୁବେଳେ ମୋତେ ପଚାରୁଥିଲା। ପରୀକ୍ଷାରେ ଭଲ ମାର୍କ ରଖିବାରୁ ମୁଁ ବହୁତ ଖୁସି ହୋଇଥିଲି। ହେଲେ ଏବେ ଏଇଠି +3 ପଢ଼ି ଦିନେ ବି ଦେଖା ଦେଉନି। ଦେଖା ତ ଦେବା ଦୂରର କଥା, କଲେଜ ଗେଟ୍ ପାଖରେ ଆଜି ଦେଖା ଦେଇଥିଲା, ହେଲେ ନ ଦେଖିଲା ଭଳି ପଳେଇଲା। କ'ଣ କାମ ସରିଗଲା ବୋଲି?" ମୁଁ ମ୍ୟାଡ଼ମଙ୍କ ସବୁ କଥା ସରିବା ପରେ ଉତ୍ତର ଦେଲି। ମ୍ୟାଡ଼ମ କହିଲେ, "ଆମେ ଏଠି ଯେତେ ପିଲା ବସିଛୁ, କେଉଁ ପେନ୍ରେ ଲେଖୁଛୁ?" "ହଁ, ଏଇ 3 ଟଙ୍କିଆ ୟୁଜ୍ ଆଣ୍ଡ ଥ୍ରୋ ପେନ୍ରେ।" ମୁଁ କହିଲି, "ହଁ ମ୍ୟାଡ଼ମ, ଆପଣ ଠିକ୍ କହିଛନ୍ତି। ଆଜିର ସମ୍ପର୍କ ଠିକ୍ ସେମିତି ୟୁଜ୍ ଆଣ୍ଡ ଥ୍ରୋ। କାମ ଥିଲେ ସବୁ ଆଦରି ନେବେ, କାମ ସରିଗଲେ ଫୋପାଡ଼ି ଦେବେ। ଯେମିତି ବର୍ଷା ସରିଗଲେ ଛତା ବି ଆମକୁ ବୋଝ ଲାଗେ। ତେଣୁ ଆପଣ ମନ କଷ୍ଟ କାହିଁ କରୁଛନ୍ତି?" ମ୍ୟାଡ଼ାମ ମୋ କଥା ଶୁଣି ନିସ୍ତବ୍ଧ ପରି ନିଜ ହାତରେ ଥିବା ପେନ୍କୁ ଚାହିଁଥାନ୍ତି।